ଏବଂ ଆମେ ସମସ୍ତେ ଘରେ ରହି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ଆମକୁ ଏହି କୋଭିଡ୍ ମହାମାରୀରୁ ସାରା ବିଶ୍ୱକୁ ମହାପ୍ରଭୁ ରକ୍ଷା କରନ୍ତୁ ଏବଂ ବିଶେଷ କରି ଏଇ ଯେଉଁ କୋଭିଡ୍ ସମୟରେ ମହାପ୍ରଭୁଙ୍କ ଯାତ୍ରା ପାଇଁ ରାତି ଦିନ ଏକାଠି କରି ପ୍ରଶାସନଠୁ ଆରମ୍ଭ କରି ସେବାୟତଠୁ ଆରମ୍ଭ କରି ଯେଉଁମାନେ ଜଗନ୍ନାଥଙ୍କ ସେବାରେ ଲାଗି ପଡ଼ିଛନ୍ତି ସେ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସେମାନଙ୍କର ଆଜି କୋଭିଡ୍ ମହାମାରୀ ସମୟରେ ବି ସେମାନେ ମହାପ୍ରଭୁଙ୍କର ଏହି ଯାତ୍ରାକୁ ଚାଲୁ ରଖିଛନ୍ତି।